ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଜି ସକାଳେ ମୋର ଷ୍ଟାର୍ଟ ହେଲା କିଛି ଏମିତି। ବୋଉ ଚୁଲି ପାଖରେ ବସିକି କ'ଣ କରୁଥିଲା, କ'ଣ ଭାବୁଥିଲା ଗୋଟେ। ମୁଁ ତାକୁ ପଚାରିଲି, କ'ଣ କରୁଛୁ? ଯିଏ ଯାହା କହିଲା, ତୁ ଏତେ କାହିଁ ଭାବୁଛୁ? ଭାବୁଛି ନୁହେଁ, ଭଗବାନ ଦଣ୍ଡିଲା। ତୋର କେଉଁ ଜନ୍ମରେ କ'ଣ କରୁଥିଲୁ, ଏ ଜନ୍ମରେ ଭୋଗୁ। ତ ବାଡ଼ିକି ଯିମି, କ'ଣ ଆଣିବି କହୁନୁ? ଏ ଦୁଇଟା ଧନିଆ ପତ୍ର ଆଣିବା, ଆଉ କ'ଣ? ଆଉ କ'ଣ? ଆଉ ତୋତେ ଶୀତ ଲାଗୁଛି ନା? ମୋତେ ଶୀତ ନାହିଁ। ଲୁଗାଟା ହକାଇଲେନି, ଜାମା ନୁଗା କାଢ଼ି ପକେଇନି, ଶୀତ ନାହିଁ। ଏଇ ଖଳାରେ ସବୁ ଧାନ ରଖା ହେଇଛି। ଯିବି ଏବେ ବାଡ଼ିକି ଧନିଆ ପତ୍ର ଆଣିବାକୁ। ଆମ ଖଳାରେ ସବୁ ଧାନ ସଜା ହେଇକି ରଖା ହେଇଯାଇଛି। ତ ବାଡ଼ିରେ ଆସିକି ପହଞ୍ଚିଗଲି। ପହଞ୍ଚିଗଲା ପରେ ଏଠି ଗୋଟେ ଅନେଇକି ସେ ଗୋଟେ ଗାଁ ଲୋକଟେ ମୋତେ ଦେଖିକି ହସିଦେଲା ଟିକେ। ମୁଁ ବି ଟିକେ ହସିଦେଲି। ଭାଇ, କ'ଣ କରୁଛୁ ଏଠି? ଏଠି କ'ଣ ଗୋଟେ ସୂତା ବନ୍ଧା ହେଇଛି? ହଁ, ବଣ ଜଙ୍ଗଲ ଭିତରେ ମୁଁ ପଶିକି ଆଉଛି। ପାଣି ଦେଇତେ ଯାଉନୁ ବେ ସେଠିକି? ହଁ, ଯିବୁ ବୋଲି ଆଉ କେତେବେଳେ ଯିବୁ? କୁକୁଡ଼ା ସେପଟରେ ଛାଡ଼ି ନାହିଁ ନା? ହଁ, ହଉ, ଜଲ୍ଦି ପାଣି ପକେଇ ଦେଇଛୁ ନା? ବାଇଗଣ ଗଛ କୋଉଦିନ ଆଣିବୁ? ହଁ, ହଉ, ଠିକ ଅଛି। ଏ ଗଛ ଗୁଡ଼ାକ ପାଣି ଦଉଛୁ ନା ଡେଲି ଡେଲି? ଆକାଶୀ ଗଛ ଆଉ କ'ଣ? ଗେଣ୍ଡୁ ଫୁଲ ଗଛର ପାଣି ଦଉନାହୁଁ ବୋଧେ, ଇଏ ହେଇଗଲାଣି। ସେ ଏଠି ଏକୁଟିଆ ହାଣୁଥିଲା। ମୁଁ ଭାବିଲି ମୁଁ ବି ଟିକେ ହାଣିଦିଏ। ଏକୁଟିଆ ସେ କେତେ କାମ କରିବ? ମୁଁ ବି ଟିକେ କାମ କରିଦେଲି, ଆସିକି ହାଣିଦେଲି ଜଲ୍ଦି ଜଲ୍ଦି ବାଇଗଣ ଗଛ ଲଗାଯିବ। ତାପରେ ହାଣିଦେଲା ପରେ ସେ ତାକୁ ନେଇକି ତା ଉପରେ ସବୁ ଖତ ଗୁଡ଼ାକ ସବୁ ପକେଇଦେଲା। ତାପରେ ପାଣି ଦେଇକି ଗଛ ଲଗେଇବା ଷ୍ଟାର୍ଟ କରାଯିବ। ତ ଆଜି କିଛି ଏମିତି ଥିଲା। ରହିଲି, ଜୟ ଜଗନ୍ନାଥ।